ଜାଣିଛନ୍ତି ସମସ୍ତେ, ସେଇଥିପାଇଁ ମୁଁ ଟିକେ ସାଇଡ଼୍ ହେଇଯାଇଥିଲି ଆଉ 10 ଦିନ ଗୋଟେ ବୋଧେ 10-15 ଦିନ ହବ ସାଇଡ଼୍ ହେଇଯାଇଥିଲି ଆଉ। ଆଗକୁ ଟିକେ ବବାଲିଆ ଦମଦାର ଲୋକମାନେ ଯୋଉଟା ଚାହୁଁଥିଲେ ନିଶା ମହାରଣାରେ ଟିକେ ଛୋଟ ହେଇଯାଉଛି, ଶୁଖିଯାଉଛି, ଅମ କରୁଛି, ସେଇଥିପାଇଁ ଅଗଷ୍ଟ ମାସ ଠାରୁ ଆମର ତ ଏବେ ରିହର୍ସାଲ୍ ଚାଲିଛି ଯାତ୍ରାର, ଅଗଷ୍ଟ ମାସ ଠାରୁ ନିଶା ମହାରଣା ଆଇଟମ୍ର ବବାଲ ଧମାଲ କମାଲ ଯେଉଁଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଶା ମହାରଣା ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ ସେଇ ଜିନିଷ ଦେଖିବେ ଡେଫିନେଟଲି। ହଁ ଡେଫିନେଟଲି, ଯେଉଁ ଆପଣ କହୁଛନ୍ତି ଯେଉଁ ବଡ଼ ହେବା ପାଇଁ ନିଶା ମହାରଣା ନେଇଥିଲେ ଆଉ ଡେଫିନେଟଲି କରୁଛି। ଆଉ ଟିକେ ମାନେ ଓଭର ଯେଉଁ ଜିନିଷଟା ପାଇଁ ମୋ ଲୋକମାନେ ପାଗଳ, ମୁଁ ଆଜ୍ଞା କହିଦେଇଥାନ୍ତି କଷ୍ଟମର ପାଗଳ, ମୋର ଅଡିଏନ୍ସ ମାନେ ପାଗଳ ସେଇ ଜିନିଷ ପାଇଁ ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତ୍ତୁତା କରିବ ଟୋକାମାନଙ୍କୁ ଆଉ ସେଇ ଜିନିଷ, ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ। ବୁଢ଼ାମାନେ ତ ଡେଫିନେଟଲି ପାଗଳରେ ଭାଇ, ବୁଢ଼ାମାନେ ବୁଢ଼ାକୁ କ'ଣ କହିବେ, ଆଉ ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ, ଆଉ ସେମାନଙ୍କର ଯେତେ ବୁଢ଼ା ହେବେ ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ, ଆଉ ଟୋକା କ'ଣ ଏମିତି ନାଇଁ। ଆଜ୍ଞା ମୁଁ ଟିକେ ଦେଖା କରିପାରିନି, ମୋ ଦେହ ଟିକେ ଖରାପ ଥିଲା, ସମୟ ଆସିଲେ ନିହାତି ଭାବରେ ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିହାତି ଭାବରେ ଦେଖନ୍ତୁ। ଆଗେ ତ ପସନ୍ଦ କ'ଣ ନା ପସନ୍ଦ କର, ମୋର ତ ପସନ୍ଦ ହେଉଛି ଆମର ନବୀନ ସାର୍ ଥିଲେ, ଆଉ ଏଇ ସାର୍ଙ୍କୁ ତ ଆମେ ସମସ୍ତେ ତ ବାଧ୍ୟ କାହିଁକି ନା ଆମେ ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ ଆମ ପାଇଁ, ଯାହା ନିୟମ ଲାଗୁ କରିବେ ତ ଆମ ପାଇଁ ସେଇଟା ମାନେ ବେଦରଗାର। ସୋ ମୁଁ ପସନ୍ଦ କରୁଛି, ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲେ ଫୁଲଫିଲ୍ କରିପାରିବେ, ସୋ ସେହି ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ, ଯେମିତି ମୁଁ ବି ସେମିତି ଭଲ ପାଇବି। ନିଶା ମହାରଣା ପାଖକୁ କେତେ ହର୍ଡଲ୍ସ ଆସିଛି, କେତେ ଇଏ ଆସିଛି, କିନ୍ତୁ ନିଶା ମହାରଣା କେବେ ଥକି ଯାଇନାହାନ୍ତି, ତାଙ୍କ କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଛି। ନିଶା ମହାରଣା ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶା ମହାରଣାର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ, କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ। ମୁଁ ପଡ଼ିଯାଇନି, ମୁଁ ପଡ଼ିକି ବି ଉଠିଛି, କିନ୍ତୁ ଏମିତି ପଡ଼ିଯାଇନି ଯେଉଁଥିରେ ମୁହଁ ମାଡ଼ି ହେଇକି ପଡ଼ିଯିବି ତାପରେ ୟାକୁ ତାକୁ କହିବି ନାହିଁ। ଯେଉଁଦିନ ମୁଁ ଜାଣିବି ମୋ ମନର ଶକ୍ତି ଦୁର୍ବଳ ହେଇଗଲା, ମୁଁ ଏଇଠି ମୋ ଜୀବନଟାକୁ ହାରିଦେବି, ସେଇଠି 4.5 କୋଟି ଓଡ଼ିଆଙ୍କୁ ଆଜି ବାଧା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ ସେଇଦିନ ମୁଁ ନିଜେ ନିଜକୁ ମାରିଦେବି, କିନ୍ତୁ କାହା କତିରେ ଯାଇକି ପଡ଼ିଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି, ଏଇ ଜିନିଷ କେବେ ବି କହିବିନି।